ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 10ଟି ଓଡ଼ିଆ ଜିକେ ପ୍ରଶ୍ନ ଏବଂ ଏହାର ଉତ୍ତର। ପ୍ରଥମ ପ୍ରଶ୍ନ, କେଉଁ ଦେଶ ସର୍ବପ୍ରଥମେ କାଗଜ ମୁଦ୍ରା ପ୍ରଚଳନ କରିଥିଲା? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, option C Japan, option D America. ସଠିକ୍ ଉତ୍ତର ଅପସନ୍ ବି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ ଜନ ଗଣ ମନ ପ୍ରଥମେ କେଉଁ ମସିହାରେ ଗାନ କରାଯାଇଥିଲା? ଅପସନ୍ ଏ 1911 ମସିହା, ଅପସନ୍ ବି 1915 ମସିହା, ଅପସନ୍ ସି 1947 ମସିହା, ଅପସନ୍ ଡି 1950 ମସିହା। ସଠିକ୍ ଉତ୍ତର ଅପସନ୍ ଏ 1911 ମସିହା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? ଅପସନ୍ ଏ ଦିଲ୍ଲୀ, ଅପସନ୍ ବି ମୁମ୍ବାଇ, ଅପସନ୍ ସି କୋଲକାତା, ଅପସନ୍ ଡି ଚେନ୍ନାଇ। ସଠିକ୍ ଉତ୍ତର ଅପସନ୍ ବି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷକ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 5 ଜୁଲାଇ, ଅପସନ୍ ବି 5 ଅଗଷ୍ଟ, ଅପସନ୍ ସି 8 ଅଗଷ୍ଟ, ଅପସନ୍ ଡି 5 ସେପ୍ଟେମ୍ବର। ସଠିକ୍ ଉତ୍ତର ଅପସନ୍ ଡି 5 ସେପ୍ଟେମ୍ବର। ପରବର୍ତ୍ତୀ ପ୍ରଶ୍ନ, ଅଲିମ୍ପିକ ଖେଳ କେତେ ବର୍ଷରେ ଥରେ ହୋଇଥାଏ? ଅପସନ୍ ଏ 2 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 4 ବର୍ଷ, ଅପସନ୍ ଡି 5 ବର୍ଷ। ସଠିକ୍ ଉତ୍ତର ଅପସନ୍ ସି 4 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖେଳାଳିଙ୍କୁ କ୍ରିକେଟ ଖେଳର ଭଗବାନ କୁହାଯାଏ? ଅପସନ୍ ଏ ମହେନ୍ଦ୍ର ସିଂ ଧୋନି, ଅପସନ୍ ବି ବିରାଟ କୋହଲି, ଅପସନ୍ ସି ରୋହିତ ଶର୍ମା, ଅପସନ୍ ଡି ସଚିନ ତେନ୍ଦୁଲକର। ସଠିକ୍ ଉତ୍ତର ଅପସନ୍ ଡି ସଚିନ ତେନ୍ଦୁଲକର। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ଜନ୍ମ କେଉଁ ରାଜ୍ୟରେ ହୋଇଥିଲା? ଅପସନ୍ ଏ ଗୁଜୁରାଟ, ଅପସନ୍ ବି ମହାରାଷ୍ଟ୍ର, ଅପସନ୍ ସି ମଧ୍ୟପ୍ରଦେଶ, ଅପସନ୍ ଡି ଉତ୍ତରପ୍ରଦେଶ। ସଠିକ୍ ଉତ୍ତର ଅପସନ୍ ଏ ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ଜୟ ଯବାନ ଜୟ କିଷାନ ଏହି ସ୍ଲୋଗାନଟି କାହାର? ଅପସନ୍ ଏ ମହାତ୍ମା ଗାନ୍ଧୀ, ଅପସନ୍ ବି ଭଗତ ସିଂ, ଅପସନ୍ ସି ଲାଲ ବାହାଦୁର ଶାସ୍ତ୍ରୀ, ଅପସନ୍ ଡି ଜବାହରଲାଲ ନେହେରୁ। ସଠିକ୍ ଉତ୍ତର ଅପସନ୍ ସି ଲାଲ ବାହାଦୁର ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି? ଅପସନ୍ ଏ କେରଳ, ଅପସନ୍ ବି ଗୋଆ, ଅପସନ୍ ସି ଆସାମ, ଅପସନ୍ ଡି ସିକିମ। ସଠିକ୍ ଉତ୍ତର ଅପସନ୍ ବି ଗୋଆ। ପରବର୍ତ୍ତୀ ପ୍ରଶ୍ନ, ଦିଆସିଲିର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଭାରତ, ଅପସନ୍ ବି ଜାପାନ, ଅପସନ୍ ସି ଇଂଲଣ୍ଡ, ଅପସନ୍ ଡି ଚୀନ। ସଠିକ୍ ଉତ୍ତର ଅପସନ୍ ସି ଇଂଲଣ୍ଡ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।